ସାବିତ୍ରୀ ବ୍ରତ କଥା ବହିଟିକୁ ଆମେ ସମ୍ପୂର୍ଣ୍ଣ ପଢି ନେବା। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ପୁଣି, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପ୍ରତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ ମରଣୀ ସ୍ୱର୍ଗ ପ୍ରାପ୍ତି ହେବେ, ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର, ସାବିତ୍ରୀ ବ୍ରତ ଅଟେ ସେହି ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆଁଷଟି ସେହି ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳେ ଏ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର ହେ ଶୁଣ ପାଣ୍ଡବ ପ୍ରବର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କଲେ କେଉଁ ନାରୀ କି ଫଳ ପାଇଲେ ଆଚରି। ଏ କଥା ଶୁଣି ବେଣୁ ପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ ଧନ ଧାନରେ ରାଜ୍ୟ ପୁଣ୍ୟ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି, ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନ ଲଭେ ଜୀବନ, ରାଜା ରାଣୀ ଯେ ଦୁଃଖେ ଥିଲେ ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ ସାବିତ୍ରୀ ଯଜ୍ଞ ଆଚରିଲେ, 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି, ସୁନ୍ଦରୀ ଝିଅଟିର କେହି ମା ମୋ ବୋଲି ଡାକ ଦେଇ। ରାଣୀଙ୍କ କୋଳେ ଖେଳୁଥିଲା ସପନ ଶେଷେ ଚାଲିଗଲା, ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏ ସୈନ୍ୟ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ, ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ, କହିଲେ ଶୁଣ ରାଜା ରାଣୀ ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ, ଲଭିବ ତୁମେ କନ୍ୟା ରତ୍ନ ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ସିରି ସେ କନ୍ୟା ଏକା ଦେବ ଭରି, ଚକିତେ ସର୍ବେ ଚାହିଁଥିଲେ ସାବିତ୍ରୀ ଅନ୍ତର୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି, ସପନେ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ କେ କହିବ ତାହା, ଯାଇଅଛଇ ଅଳ୍ପ ବିତି ରାଣୀ ହୋଇଲେ ଗର୍ଭବତୀ। ରାଜାକୁ ଚାହିଁ ଦେଲେ ହସି ପ୍ରୀତିରେ ଅମୃତ ଓରସି, ଆସିଲା ମନେ ଆଶା କଲି ମୟୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ, ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ।
ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମେ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତା ମଗ୍ନ। ନ ଖୋଜି କନ୍ୟା ପାଇବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାଇଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ପାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜା କନର। କୁଶଳ ବାର୍ତ୍ତା ପଚାରିଲେ ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମ୍ଭକୁ ସାବିତ୍ରୀ। ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମୀ ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ। ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି। ତପୋବନୀ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ ପ୍ରାସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମୋତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି ଉଚିତ ନୁହେଁ ତୁମ୍ଭ ପ୍ରୀତି। ଏହି ଯେ ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିକୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାହାଙ୍କୁ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେଟି ଅଛି ପ୍ରତିକାର ସେ କଥା ମନୁକର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତେ ଅଶ୍ୱପତି ମୁନିକୁ କରିଲେ ମିନତି। ଫିଟାଇ କୁହ ହେ ମହର୍ଷି ତୁମେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ କି ପ୍ରତିକାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ। ସାଲ୍ବ ଦେଶର ରାଜା ସେହି ଧୀମତ ସେନ ନାମ ବହି। ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ କେବଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣୀ ସୁପୁରୁଷ ମାତ୍ର ଯେ ତାର ଅଳ୍ପାୟୁଷ। ଆଜଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ କି ହେବ ପ୍ରତିକାର କରି।
ଶୁଣ ହେ ରାଜା ଅଶ୍ୱପତି ତାହାଙ୍କୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି ଝିଅଙ୍କୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର ଦେଖିବି ନାହିଁ ଲିଭିବାର। ଏଥକୁ କର ପ୍ରତିକାର ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି। ମନରେ ଯାହାକୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି ଅନ୍ୟ ହେ ନବଳା ଓ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ। ଆନନ୍ଦେ ଦିନ ବିତାଇଲେ ସେହୁ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବନ ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ। ଚିତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନି ଯିବି ଜାଣ। ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ ଯିବାକୁ ତମ ସଙ୍ଗତରେ। ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ ତୁମେ ଶରୀର ମୁଞ୍ଜେ ଛାଇ। ନୀରବ ହେଲେ ସତ୍ୟବାନ ମୌନି ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି ମଥା ମୋ ଦେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି ସାହା ଭରସା ନାହିଁ କେହି।
ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ପୁଣି ସତ୍ୟବାନ, ନୀରବେ ମୁଜିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ଏ ବାହୁନି, ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେବ ମୂର୍ତ୍ତିଟିଏ, ହୋଇଲେ ଉଭା ଛାୟା ପ୍ରାୟେ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଓଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଯାହାର ଆୟୁ ଶେଷ ହୁଏ, ପୁରକୁ ମୋର ଯାଏ ସିଏ। ପଠାଇ ମୋର ଦୂତ ଗଣ, ନିଏ ମୁଁ ତାଙ୍କୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର, ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ, ଆସିଛୁ ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାକୁ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମିଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ, ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛର। ଯମ କହିଲେ ହେଲୋ ବାଇ, ବୃଥାରେ ଆସ କାହିଁ ପାଇଁ। ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପ୍ରତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା, ଯେବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ, ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି କି ପାଇଁ ପିଛା କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ। ତୁମକୁ ଦେଖିଲି ନୟନେ, ଧନ୍ୟ ହୋଇଛି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ, ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ ମୋତେ ମିଛେ। ଶୁଣି ଆନନ୍ଦେ ଯମ ଦେବ, କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା, ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ, କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର। ବିନୟେ କହିଲେ ସାବିତ୍ରୀ, ତୁମ୍ଭେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ଦେଲ ନାହିଁ ମୋତେ, ତୁମକୁ ଛାଡ଼ିବି କେମନ୍ତେ। ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୁଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଋଷୁ ଶତ ପୁତ୍ର, ଜନ୍ମି ରଖନ୍ତୁ ବଂଶ ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ।
ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ଭୋଲେ। ପୁଣି ଚଳିଲେ ପଛେ ପଛେ ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା କହିଲେ ଏବେ ଯା ଫେରି ଯା। ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି ତୁମେ ତ ହେଲ ମୋର ଦେହି। ଫେରି ଯା ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରେ ହେବି ଅନ୍ତର୍ଧ୍ୟାନ ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମୋତେ ଫେରି ଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ କି ଲାଭ ଏହି ଜୀବନରେ। ବୁଝେ ନା ଏପାରି ସେପାରି କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିହ ହେ ଜାଳି ତୁମ ତେଜେ। ନହେଲେ ହୋଇବ ପ୍ରଘଟ ଆଣିଲ ତୁମ୍ଭେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ହେନା। ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତର ତର ସାବିତ୍ରୀ ମାଗି ନେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ ସାରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ ମୋଠାରେ ପ୍ରୟୋଜନ ନାହିଁ। ସରିଛି ଶେଷ କଥା ମୋର ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମାନ୍ୟ ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ। ତୁମ୍ଭେ ଯେ ସଂଯମୀ ପୁରୁଷ ଶୋଭେ ନା ତୁମ୍ଭଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ କି ଯଶ ଓର ଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମ୍ଭେ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଞ୍ଜେ ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି। ବରିବି କିବା ଆନପତି ଉତ୍ତର ଦିଅ ଜନ୍ତୁପତି। ଯମ ହୋଇଲେ ଯେ ଚକିତ କେମିତି ହାରିବେ ଏ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ। କହିଲେ ସାବିତ୍ରୀକୁ ଚାହିଁ ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏ ମୋହିତଳରେ। ବିଷ୍ଣୁ ଯେମିତି ମାୟା କଲେ ମୋହିତ କରିଛି ସକଳେ। ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲି ବିଧିର ବିଧାନ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲ ଚର୍ମ ପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ମୃତ ଦେହେ ପ୍ରାଣ ଭରିବି ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ।
ଏ ତୁମ ଅମର କାହାଣୀ ଯୁଗ ଯୁଗକୁ ଥିବ ପୁଣି। ସତୀତ୍ୱ ପ୍ରତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧାନ ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ। ସତେ କି କାଉଁରୀ ପରଶେ ଜହ୍ନ କି ଉଠିଲା ଉଆଁସେ। ସତେ କି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ। କହିଲେ ଏତେବେଳେ ମୁହିଁ ଶୋଇ ରହିଲି କାହିଁ ପାଇଁ। ନ ପାଇ ଆମର ବାରତା କି କରୁଥିବେ ପିତା ମାତା। ଆମର ପଥେ ସୁକୁମାରୀ ଆସ ମୋ ବାମଙ୍କର ଧରି। ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ ତୁମେ ମନ ବନ। ଏ ବନି ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେ ବନ ପଥରେ ସମ୍ପତ୍ତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ ଆଶ୍ରମୀ କି ଆନନ୍ଦ ଝରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଧୀମତ ସେନ ତୋଷ ଅତି। ପୁଅ ବୋହୂଙ୍କୁ ଦେଖି ପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ ଧୀମତ ସେନ ରାଜା ହେଲେ। ଯୁବରାଜ ଯେ ସତ୍ୟବାନ କିଣିଲେ ପ୍ରତିକୂଳ ମନ। ରାଜ୍ୟବାସୀ ହେଲେ ଗୁଣୀ ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସର ମା ହେଲା। ସୋମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତୁ ସ୍ନାହାନ ସାରିଲେ ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ସପୁରୀ ଆମ୍ବ ପଣସ ଡାଲି ଭରି। ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରି। ଦୁବରେ ବରକୋଳି ପତ୍ର ରଚିଲେ 7 କେରି ମାତ୍ର। ହଳଦୀ ରଙ୍ଗେ ନବ ସୂତା 7 ଖିଅରେ କଲେ ଗୁନ୍ଥା। ରଚିଲେ ଗଣ୍ଠି 7 ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିରେ ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ଭିତରେ ଗାୟତ୍ରୀ ମନ୍ତ୍ର ପଢ଼ି। ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମିତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୁଚିତେ ଫଳ ଆହାରିଲେ। ଏ ବ୍ରତ ଆଚରି ଯେ ସତୀ ହୋଇଲେ ଶତପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିବେ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲୋଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି। ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତି ହେଲା ବ୍ରତ। ସାବିତ୍ରୀ ବ୍ରତ କଥା ଏହି ସର୍ବେ ଶୁଣିବେ ମନ ଦେଇ। ସୋମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଯେ ଦେବେ ଜାଣ।
সাবিত্রী ব্রত কথা শেষ পঠনি শ্রবণী সন্তোষ চিত নিবেশী বিষ্ণু পাদে বুধিয়া কহে গীত ছন্দে সাবিত্রী ব্রত সম্পূর্ণ